I am shocked. ସେଦିନ ଖାଇଲା ବେଳେ ଯେତେବେଳେ ମୋ ହଜବେଣ୍ଡ କହିଲେ, "बेबी, तुम मुझे ये रोज़ रोज़ खिलाओगे तो मैं मना नहीं करूँगा। I can eat it for every day lunch." ଗୋଟେ ଓଡ଼ିଆ ଭେଜ୍ ଡିଶ୍, ଯେଉଁଟା ମୋ ହଜବେଣ୍ଡ କେବେ ବି, କେବେ ବି କ'ଣ, ସବୁଦିନ ଖାଇପାରିବେ, ସେଇଟା ହେଲା ଏଇ ପୋଟଳ ରସା। ଆଉ ବନେଇବା ଏତେ ସହଜ ଯେ ମୁଁ ମନା କାହିଁ କରିବି? ସେ ବି ବିନା ପିଆଜ ରସୁଣରେ, and all thanks to my mummy. By the way, ପୋଟଳ ମୋର ଫେଭରେଟ୍ ପରିବା ଆଉ ମୁଁ ଘରେ ମମିକୁ ସବୁବେଳେ ପୋଟଳ ବନେଇବାକୁ କୁହେ। ଇଭେନ୍ ବାହାଘର ପରେ ମୋତେ ଶାଶୁଘରେ ସମସ୍ତେ ଚିଡ଼ଉଥିଲେ କି ବିନା ପୋଟଳରେ ମୋର ୱିକ୍ଟା କମ୍ପ୍ଲିଟ୍ ହୁଏନି। ବଟ୍ ଏବେ ଷ୍ଟୋରିଟା ଅଲଗା। ଏଠି ମୁଁ ଡେଲି ପୋଟଳ ବନେଇଲେ ବି ଲୋକ ସେମ୍ ଇଣ୍ଟରେଷ୍ଟରେ ଖାଆନ୍ତି ଆଉ ଯେତେ ବନେଇଲେ ବି କମ୍ ପଡ଼ିଯାଏ। ଆଉ କାହାର ପୋଟଳକୁ ନେଇ ଏମିତି ଆଡ଼ିକ୍ସନ୍ ଅଛି, ଜଣେଇବେ ତ। ପୋଟଳ ରସା ବନେଇବା ପାଇଁ ମୁଁ ପ୍ରଥମେ ପୋଟଳକୁ କ୍ଲିନ୍ କରି ଆଉଟର ସାଇଡ଼୍କୁ ହାଲକା ସ୍କ୍ରେପ୍ କରି ନେଇଛି। ଦେନ୍ ପୋଟଳର ଦି ସାଇଡ଼୍ ଏଣ୍ଡରେ କଟ୍ ଲଗେଇଛି, ବଟ୍ ପୁରା ଫାଳ କରିନି, ଯେମିତି ଭିଡ଼ିଓରେ ଦେଖିଲେ। ତମେ ନିଜ ଫେଭରେଟ୍ ତରିକାରେ କଟ୍ ଲଗେଇ ପାରିବ। ଯେହେତୁ ପୋଟଳକୁ ଗୋଟା ରଖିଛି, ଆଳୁର ପିସ୍ ଗୁଡ଼ାକ ବି ଲମ୍ବା ଲମ୍ବା କାଟିଛି, ମାନେ ଗୋଟେ ଆଳୁକୁ ଚାରି ପିସ୍ରେ। ଆଉ ବନେଇଛି ଅଦା, କଞ୍ଚା ଲଙ୍କା, ଟମାଟୋର ଗୋଟେ ପେଷ୍ଟ। ଏବେ ଆଳୁ ଆଉ ପୋଟଳକୁ ଡିପ୍ ଫ୍ରାଏ କରି ନେଇଛି ମିଡ଼ିୟମ୍ ଫ୍ଲେମ୍ରେ। ଯଦି ଡିପ୍ ଫ୍ରାଏ କରିବାର ନାହିଁ, ଦେନ୍ କଡ଼େଇରେ ଅଳ୍ପ ତେଲ ଦେଇ ଆଳୁ ପୋଟଳକୁ ଭଲସେ ଫ୍ରାଏ କରିପାରିବେ। ମୋତେ ଜଲ୍ଦି ଦରକାର ଥିଲା ତ ମୁଁ ଡିପ୍ ଫ୍ରାଏ କରି ନେଇଛି। ଫ୍ରାଏ କଲାବେଳେ ମୋର ଆଳୁ ପୋଟଳ ଅଲମୋଷ୍ଟ କୁକ୍ ହେଇଯାଇଛି, ସେଥିପାଇଁ ତରକାରୀ ବନେଇବାକୁ ବେଶୀ ଟାଇମ୍ ଲାଗିବନି। ଏବେ କଡ଼େଇରେ 3ରୁ 4 ଚାମଚ ତେଲ ନେଇଛି। ତେଲ ଗରମ ହେଇଗଲା ପରେ ଆଡ଼୍ କରିଛି 2ଟା ତେଜପତ୍ର ଆଉ ଅଦା ଟମାଟୋର ପେଷ୍ଟ। ତେଲରେ ଟମାଟୋ ପେଷ୍ଟକୁ ଭଲସେ ଫ୍ରାଏ କଲା ପରେ, ଯେତେବେଳେ ପେଷ୍ଟ ଆଉ ତେଲ ଅଲଗା ହେବାକୁ ଲାଗିବେ, ଆଡ଼୍ କରିବା ଲୁଣ ସ୍ୱାଦ ଅନୁସାରେ, 1/4 ସ୍ପୁନ୍ ଅଫ୍ ହଳଦୀ, 1 ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ସବଜି ମସଲା ବା କରି ପାଉଡ଼ର ଆଉ ହାଫ୍ ଚିଲି ପାଉଡ଼ର। ଏବେ ସବୁକୁ 30 ସେକେଣ୍ଡସ୍ ଭଳି ସଟେ କରିନେବା ପରେ ଟିକେ ପାଣି ଦେଇ କଷେଇ ଦେଇଛି ମସଲାରୁ ତେଲ ଅଲଗା ହେବା ଯାଏ। ଦେନ୍ ଆଡ଼୍ କରିଛି ଭାଜି ରଖିଥିବା ଆଳୁ ପୋଟଳ। ଆଳୁ ପୋଟଳକୁ ମସଲା ସହ ମିକ୍ସ କଲା ପରେ ଆଡ଼୍ କରିଛି କସୁରୀ ମେଥି। ଟିକେ ପାଣି ଆଡ଼୍ କରି ଆଳୁ ପୋଟଳକୁ ମସଲାରେ କୁକ୍ ହେବାକୁ ଦେଇଛି କିଛି ଟାଇମ୍। ଆଳୁ ପୋଟଳ ମସଲା ଆବଜର୍ବ କରିନେବା ପରେ ଆଡ଼୍ କରିଛି ନଡ଼ିଆ ରସ। କୋକୋନଟ୍ ମିଲ୍କ ଗ୍ରେଭିଟା ଫୁଟି ଆସିଲେ ନିଜ ଆବଶ୍ୟକ ହିସାବରେ ଗ୍ରେଭି ରଖି ଆଡ଼୍ କର ଗରମ ମସଲା ଆଉ ଦେଶୀ ଘିରୁ ଗୋଟେ ବଡ଼ ଚାମଚ। ଏବେ ରେଡ଼ି ହେଇଗଲା ମୋର ଇଜି ବାଲା ପୋଟଳ ରସା। ଗୁରୁବାର କି ସୋମବାର ଏଇଟା ଆମର ଫେଭରେଟ୍ ଲଞ୍ଚ ମେନ୍ୟୁ। ମୋ ଷ୍ଟାଇଲ୍ ପୋଟଳ ରସାଟା ଭଲ ଲାଗିଥିଲେ ନିଶ୍ଚୟ ଟ୍ରାଏ କରନ୍ତୁ ଆଣ୍ଡ ଏନ୍ଜୟ।